ପଦ୍ମପୁରର ନୂଆସାହିରେ ଆଜିଠାରୁ ମା ଗ୍ରାମଦେବୀଙ୍କ ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନୂଆସାହିଠାରେ ଆଜି ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମଦେବୀଙ୍କ ଠାକୁରାଣୀ ମାଆଙ୍କ ଯାତ୍ରା ଆରମ୍ଭ ହୋଇଛି। ଆଜି ବିଳମ୍ବିତ ରାତ୍ରି ଠିକ 9ଟା ସମୟରେ ମଣ୍ଡପକୁ ବିଜେ କରିଛନ୍ତି। ବାପାଘର ସମେତ ଗ୍ରାମବାସୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମନ୍ଦିରକୁ ଯାଇ ନିମନ୍ତ୍ରଣ କରିଥିଲେ ଏବଂ ମାଆଙ୍କୁ ଆଜ୍ଞାମାଳ ଏକ ବିରାଟ ପଟୁଆରରେ ଆଣି ଅସ୍ଥାୟୀ ମଣ୍ଡପରେ ମଧ୍ୟ ଅଧିଷ୍ଠିତ କରାଯାଇଛି। ଆଜି ମାଆଙ୍କ ବିଶ୍ରାମ ଦିବସ ହୋଇଥିଲା ବେଳେ ଆସନ୍ତାକାଲି ଠାରୁ ଘଟ ପରିକ୍ରମା କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହି ଯାତ୍ରା 7 ଦିନ ଧରି ଚାଲିବ ବୋଲି ମଧ୍ୟ କୁହାଯାଇଛି। ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମା ଯେତେବେଳେ ଘଟ ପରିକ୍ରମା କରିବେ ସେହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୂଜା କମିଟି ତରଫରୁ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ତେବେ ଏ ହେଉଛି ସେ ଦୃଶ୍ୟ, ମାଆଙ୍କୁ ଯେତେବେଳେ ପୂଜା କରାଯାଉଛି, ଆହ୍ୱାନ କରାଯାଉଛି। ଏଠାରେ ପରମ୍ପରା ରହିଛି, ପୂଜାର୍ଚ୍ଚନା ରୀତିନୀତି କରିବା ସମୟରେ ଏକ କୁକୁଡ଼ାକୁ ଅଣାଯାଉଛି ଏବଂ କୁକୁଡ଼ାକୁ ଚାଉଳ ମଧ୍ୟ ଏଠାରେ ଖାଇବା ପାଇଁ ମାଆଙ୍କର ନିର୍ଦ୍ଦେଶ ଆସିବା ପରେ ଏଠାରେ କୁକୁଡ଼ା ଯେତେବେଳେ ଚାଉଳ ଖାଇଥାଏ ସେହି ସମୟରେ ମା ମଧ୍ୟ ଆସିଥାନ୍ତି ବୋଲି ମଧ୍ୟ ଏଠାରେ ବିଶ୍ୱାସ ଅଛି। ଏଥିପାଇଁ ଏ ପରମ୍ପରା ରହିଛି ଏବଂ ବାପାଘର ତରଫରୁ ମଧ୍ୟ କୁକୁଡ଼ାକୁ ଚାଉଳ ଦେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ କୁକୁଡ଼ା ଚାଉଳ ଖାଇଥିଲା ଏହି ସମୟରେ ମା ବିଜେ କରିଛନ୍ତି ଏବଂ ସେହି ସମୟରେ ମାଆଙ୍କର ଆଜ୍ଞାମାଳ ଆସି ଅସ୍ଥାୟୀ ମଣ୍ଡପରେ ମଧ୍ୟ ବିଜେ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ନୂଆସାହିରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ, ଏଠାରେ ମାଆଙ୍କୁ ନାଚ କରି ନିଆଯାଉଛି ଏବଂ ଅସ୍ଥାୟୀ ମଣ୍ଡପରେ ମଧ୍ୟ ବିଜେ କରୁଛନ୍ତି। ତେବେ ଆଜି ମାଆଙ୍କର ବିଶ୍ରାମ ଦିବସ ହୋଇଥିଲା ବେଳେ ଆସନ୍ତାକାଲି ଠାରୁ ଘଟ ପରିକ୍ରମା କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ମା ମଧ୍ୟ ଆଜି ଖୁସିରେ ସାହି ପରିକ୍ରମା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ନୂଆସାହି ବାସିନ୍ଦା ଏକ ପ୍ରକାର ଉତ୍ସମୁଖର ଦୃଶ୍ୟ ଦେଖିବାକୁ ମିଳିଥିଲା। ମାଆଙ୍କର ପାରମ୍ପରିକ ବାଦ୍ୟ ଘୁମୁରା ବାଦ୍ୟରେ ଉତ୍ସମୁଖର ହୋଇଥିଲା ଏବଂ ପରିବେଶ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା।